ଶୁଣ ମୁଁ ଯେତେବେଳେ ଛୋଟଟା ହେଇଥିଲି ସେତେବେଳେ ଆମ ଗାଁରେ ସବୁ କୁମାର ପୂର୍ଣ୍ଣିମା ହୁଏ। ଆମେ ସାଙ୍ଗମାନେ ସବୁ କୁମାର ପୂର୍ଣ୍ଣିମା ଖେଳିବାକୁ ଯାଉ। ପିଢ଼ା ଉପରେ ସବୁ ଯେଉଁ ଗୋବର ଠାକୁର ଥୋଇକିରି ଆଉ ଆମେ ସବୁ 4-5 ଜଣ ସାଙ୍ଗ ଯାଇଥିଲୁ ବୁଲିବାକୁ, ସବୁ ଧରିକିରି ଖେଳିବାକୁ ଯାଇଥିଲୁ। ସମସ୍ତଙ୍କ ଘରେ ଥୋଉ ସେ ଯେଉଁଟା ପିଢ଼ା ଥୋଇକିରି ଗୀତ ବୋଲୁ। ଆଉ ସମସ୍ତେ ଧାନ ଚାଉଳ ପଇସା ଏମିତି ସବୁ ଦିଅନ୍ତି, ଆମେ ଆଣିକି ଆସୁ। ଆମେ ସେତେବେଳେ ଛୋଟ ପିଲା, 10-12 ବର୍ଷର ପିଲା। ଆମେ ଦିନେ କ'ଣ ହେଇଛି ନା ଆମ ଘର ପାଖରେ ଜଣଙ୍କର ଗୋଟେ ସ୍ତ୍ରୀ ଲୋକର ସେଦିନ ଦଶ ହେଇଥାଏ, ସେ ମରିଯାଇଥାଏ, ତାର ଦଶ ହେଇଥାଏ। ସେ କ'ଣ କଲା, ଆମେ କ'ଣ କଲୁ ନା ସେଦିନ ଟିକେ ଗୀତ ବୋଲିକି ବହୁତ ବାଟ ବୁଲିଗଲୁ। ହେଇଗଲା ସେତେବେଳେ ଗାଁ ଗହଳି କଥା, ଇଲେକ୍ଟ୍ରିକ୍ ନାହିଁ, ଅନ୍ଧାର ରାତି। ଆମେ ତଥାପି ଆମର 10ଟା 10:30 ଖଣ୍ଡେ ହେଇଗଲା। ନଈ କୂଳ ପଟ ଶୁଣୁନ, ଆଉ ଟିକେ ଜହ୍ନ କୁମାର ପୂର୍ଣ୍ଣିମା ଟାଇମ୍ ନା, ଦଶହରା ଠାରୁ ପୁନେଇ ଯାଏ ସେ ବୋଲା ହୁଏ, ନହେଲେ ଟିକେ ଜହ୍ନ ଥାଏ। ଆମେ ଯେତେବେଳେ ବୁଲାବୁଲି କରି ଛୋଟ ପିଲା ସବୁ ଠାକୁର ଧରିଛୁ ବୁଲାବୁଲି କରି ଫେରିଲା ବେଳକୁ ସେ ଯେଉଁ ସ୍ତ୍ରୀ ଲୋକର ଦଶ ହେଇଥିଲା, ସିଏ ଆମେ କ'ଣ କଲୁ ନା ମୁଁ ଆଗରେ ଥାଏ, ଆଉ ସାଙ୍ଗରେ ଯେତେବେଳେ ଆସିଲୁ ଦେଖିଲା ବେଳକୁ କିଏ ଗୋଟେ ବାହାରିଲା ଅଖା ଭଳିଆ ତା ମୁଣ୍ଡରେ ଘୋଡ଼ା ହେଇଥାଏ, ତା ପାଦ ନଥାଏ କି ମୁଣ୍ଡ ନଥାଏ, ଖାଲି ଅଖା। ସିଏ କ'ଣ କଲା ନା ଆମ ଆଡ଼କୁ ଖାଲି ମାଡ଼ିକି ଆଇଲା। ଆଉ ଆମେ ତ ଛୋଟ ପିଲା, ଆମେ କ'ଣ କଲୁ ନା ଠାକୁରକୁ ଫୋପାଡ଼ି ପୁରା ଦୌଡ଼ିଲୁ। ଆଉ ଦୌଡ଼ିଲୁ ପୁରା ସମସ୍ତେ ଭୟ, ସମସ୍ତେ ଅଖା ଭୂତଟାରେ ଥିଲା, ଖାଲି ମୁଣ୍ଡରେ ଅଖା ଘୋଡ଼ା ହେଇଥିଲା, ଆଉ କିଛି ତା ଗୋଡ଼ ହାତ କିଛି ଦିଶୁନଥିଲା, କିଛି ଦେଖାଯାଉନଥିଲା। ଯେମିତି ଗୋଟେ ଅଖା ଖାଲି ଘୋଡ଼ା ହେଇଥିଲା, ତା ପାଦ ଫାଦ କିଛି ଦେଖାଯାଉନଥିଲା। ସେ ସେମିତି ଏମିତି ପୁରା ତଳୁ ଏତେ ଖଣ୍ଡେ ତା ଗୋଡ଼ ଯେମିତି ନଥିଲା, ଖାଲି ଝୁଲୁଥିଲା ଯେମିତି। ଆମେ ଦେଖିକି ପୁରା ଦୌଡ଼ିଲୁ। ଆମ ଘର ପାଖରେ ଜଣେ ସ୍ତ୍ରୀ ଲୋକ ଥିଲା, ଆମର ସେ ବଡ଼ ବୋଉ ହିସାବରେ ହେବେ। ସିଏ ଗୋଟେ କହିଲେ, ପିଲା କ'ଣ ହେଲା କ'ଣ ହେଲା? ଆମେ କହିଲୁ ଯେ ଏମିତି ଗୋଟେ କ'ଣ ଆମେ ଏମିତି ଦେଖିଲୁ, ଆମ ଆଡ଼କୁ ଗୋଟେ କ'ଣ ଏମିତି ଅଖା ଭଳିଆ ଗୋଟେ କ'ଣ ଏମିତି ପବନରେ ଭାସି ଆସିକି ଯେମିତି ମାଡ଼ି ଆଇଲା। ତାପରେ ସେ ପାଟି କଲେ ଆମକୁ, କହିଲେ ସେ ତାଙ୍କର ଦୋଷ, ଗୋଟେ ସ୍ତ୍ରୀ ଲୋକର ତାର ଦୋଷ, ତମେ ଛୋଟ ପିଲା ଏମିତି କେମିତି ତମେ ଯାଉଥିଲ? ଆମକୁ ପାଟି କଲେ, ଆଣିକି ଆମ ଘରେ ଛାଡ଼ିଲେ। ଆମେ ସେଦିନ ଛୋଟବେଳେ ବି ଦେଖିଥିଲୁ। ଆଉ